ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟେ ଡିସ୍କସନ୍ କରିବି, ଯେଉଁଟାକି ଅନ୍ଲାଇନ୍ ଆଉ ଅଫ୍ଲାଇନ୍ କୋଚିଂ ଭିତରେ ଆପଣଙ୍କୁ ଡିଫରେନ୍ସ କ'ଣ ରହିବ। ପୁରା ଆମେ କହିପାରିବା କ୍ରିଷ୍ଟାଲ୍ କ୍ଲିୟର୍ କରିବା ପାଇଁ ମୁଁ ଚେଷ୍ଟା କରିବି କି ଆପଣଙ୍କୁ କେଉଁଟା ବେହତର ବର୍ତ୍ତମାନ ସୋସାଇଟି ପାଇଁ, ଅନ୍ଲାଇନ୍ କି ଅଫ୍ଲାଇନ୍। ଫାର୍ଷ୍ଟ ଆମେ ଯେତେବେଳେ କୋଚିଂ କଥା ଭାବୁ କି ଅନ୍ଲାଇନ୍ ହେଉ କିମ୍ବା ଅଫ୍ଲାଇନ୍ ହେଉ, ଆମ ମନରେ ବହୁତ ସାରା ଡାଉଟ୍ ଆସେ, ପ୍ରୋବ୍ଲେମ୍ ଆସେ। ଓକେ, ଫାର୍ଷ୍ଟ ପ୍ରୋବ୍ଲେମ୍ ତ ଆମେ ଏଇ ଜିନିଷ ଦେଖୁଁ କି ଟପ୍ ଏଜୁକେଟର୍ ଆମ ପାଖରେ ଅଛନ୍ତି କି ନାହିଁ। ତ ଆମେ ଯେଉଁଠିକି ଯାଉଛୁ ସେଇଠି ଆକ୍ଚୁଆଲି ପ୍ରପର୍ ଏଜୁକେଟର୍ କିମ୍ବା ଏକ୍ସପିରିଏନ୍ସ ଥିବା ଲୋକ ସେଇ ଜାଗାରେ ଅଛନ୍ତି କି ନାହିଁ, କିମ୍ବା ଆମେ ସେଇ ପ୍ରକାରର ଲୋକଙ୍କଠୁ କିମ୍ବା ଟିଚର୍ଠୁ ଏଜୁକେସନ୍ ମିଳୁଛି କି ନାହିଁ ଆମକୁ। ସେକେଣ୍ଡ କଥା ଏଇ ଜିନିଷ କହିବି, ଓକେ, ପର୍ସନାଲାଇଜ୍ ଲର୍ଣ୍ଣିଂ ଯଦି ଆମେ ବି ପଢ଼ୁଛୁ, କେତେଟା ଆମକୁ ଠିକ୍ଠାକ୍ ପର୍ସନାଲାଇଜ୍ ଲର୍ଣ୍ଣିଂ ଦିଆହେଉଛି, କିମ୍ବା ଆମ ପାଇଁ କ୍ଲାସରୁମ୍ କିମ୍ବା ଆମ ପାଇଁ ଡାଉଟ୍ କ୍ଲିୟରିଂ, ଏସବୁ ଜିନିଷ ସତରେ ପର୍ସନାଲାଇଜ୍ ଅଛି ନା ଆକ୍ଚୁଆଲି ଗ୍ରୁପ୍ ବେଷ୍ଟ ଅଛି, ବହୁତ ବଡ଼ କଥା। କାରଣ ବହୁତ ସମୟରେ ଷ୍ଟୁଡେଣ୍ଟମାନେ ଏ ଜିନିଷ ଡାଉଟ୍ ପଚାରନ୍ତିନି କି ହଁ ମେ ବି ଅଲଗା ଷ୍ଟୁଡେଣ୍ଟ କୌଣସି କିଛି ନେଗେଟିଭ୍ ସେନ୍ସରେ ଭାବିବେ, ତେଣୁ ଜେନେରାଲ ଡାଉଟ୍ ଥିଲେ ବି ରହିଯାଆନ୍ତି। ତେଣୁ ସେଇଟା କେତେ ଦୂର ଫ୍ୟାସିଲିଟି ସେ ଜିନିଷ ମିଳିପାରୁଛି। ଓକେ, ସେକେଣ୍ଡ କଥା ହେଉଛି ଡାଉଟ୍ ସଲ୍ଭିଂ। ଡାଉଟ୍ ଯେପର୍ଯ୍ୟନ୍ତ ମନ ଭିତରେ ରହିବ ସେପର୍ଯ୍ୟନ୍ତ ଆମେ ଆଗକୁ ଯିବାଟା ଇମ୍ପସିବୁଲ୍ ହୋଇପାରିବ। ତେଣୁ ସଲ୍ଭ ହେବା ପାଇଁ ପ୍ରପର୍ ଏନ୍ଭାୟରମେଣ୍ଟ ଦରକାର, ଆଉ ସେଇଟା ଆମକୁ କେମିତି ଭାବରେ ମିଳୁଛି। ଓକେ, ନେକ୍ସଟ ପଏଣ୍ଟ କ'ଣ ନା ଡେଲି କମିଟ୍। ଆମେ କହିପାରିବା ବହୁତ ସମୟରେ ଏଇ ଯେଉଁ ଅଫ୍ଲାଇନ୍ କୋଚିଂରେ ଆମକୁ ଯିବାକୁ ପଡ଼ିଥାଏ ସେଇ ପର୍ଟିକୁଲାର ଜାଗାକୁ, ତେବେ ଯାଇକି ଆମେ ପଢ଼ିପାରୁ। ତେଣୁ ଡେଲି କମ୍ୟୁଟ୍ ଅର୍ ଟ୍ରାଭେଲିଂ ଟୁ ଦ ନ୍ୟୁ ସିଟି, ଫର୍ ଏକ୍ଜାମ୍ପଲ୍ ଆମେ ଓଡ଼ିଶାର ଲୋକ, ତ ଆମକୁ ଓପିଏସ୍ସି ହେଉ ୟୁପିଏସ୍ସି ହେଉ କୋଚିଂ ନେବାକୁ ପଡ଼ିବ, ଆମକୁ ଦିଲ୍ଲୀ ଯିବାକୁ ପଡ଼ିବ। ତେଣୁ ସେଇ ଜାଗାରେ ଆମେ କେତେ କମ୍ଫର୍ଟେବୁଲ୍ ରହିପାରୁଛେ ଜାଗାକୁ ନେଇକି, ଏନ୍ଭାୟରମେଣ୍ଟାଲ୍କୁ ନେଇକି କିମ୍ବା ମାଇଣ୍ଡକୁ ନେଇକି, ସେଇଟା ସବୁଠୁ ଗୋଟେ ବଡ଼ ମ୍ୟାଟର୍ ରହିଥାଏ ଆମ ପାଖରେ। ନେକ୍ସଟ ପଏଣ୍ଟ, ଓକେ, କଥା ହେଉଛି କଷ୍ଟଲି ଫିଜ୍। ଡେଫିନେଟ୍ଲି ଆମେ ଯଦି ଅଫ୍ଲାଇନ୍ କୋଚିଂ ଯିବା ଅନ୍ଲାଇନ୍ କମ୍ପାରିଜନ୍ରେ, ହଁ ବହୁତ ଅଧିକା, ଆପ୍ରୋକ୍ସିମେଟ୍ଲି 2-3 times ୟା ଫିର୍ 4-5 times ବେଳେବେଳେ ବି ଏ ଜିନିଷ ଆମକୁ ଅଧିକା ଦେଖିବାକୁ ମିଳେ ଅଫ୍ଲାଇନ୍ ଅପେକ୍ଷା ଅନ୍ଲାଇନ୍ କୋଚିଂରେ କଷ୍ଟଟା। ଓକେ, ନେକ୍ସଟ ପଏଣ୍ଟ ଯଦି ଦେଖିବି, ଡେଫିନେଟ୍ଲି ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ଅନ୍ଲାଇନ୍ ଭର୍ସେସ୍ ଅଫ୍ଲାଇନ୍ରେ ଆମକୁ କ'ଣ କ'ଣ ନୂଆ ଜିନିଷ କିମ୍ବା କ'ଣ କ'ଣ ଜିନିଷକୁ ଆମକୁ ଏଠି ଧ୍ୟାନ ଦେବାକୁ ପଡ଼ିବ। ଫାର୍ଷ୍ଟ ତ କଷ୍ଟ ଅଫ୍ ଲର୍ଣ୍ଣିଂ ବହୁତ ବଡ଼ କଥା, ତ କଷ୍ଟଲି ଫି ଆମକୁ ଥାଏ, ହାଇ କଷ୍ଟ ଏକୋମୋଡେସନ୍ ବି ରହିବା ଖାଇବା ପାଇଁ ଏସବୁ ଜିନିଷ ଥାଏ, ପ୍ଲସ୍ ହାଇ ଟ୍ରାଭେଲ୍ ଏକ୍ସପେନ୍ସ ଯିବା ଆସିବା ଡେଲି ସେଥିରେ ଖର୍ଚ୍ଚ ହୁଏ, ଫୁଡ଼ ଏକ୍ସପେନ୍ସ ଅଭିଅସ୍ଲି ଆମେ ବାହାରେ ରହୁଛୁ ତ ଅଭିଅସ୍ଲି ଆମେ ଫୁଡ଼ ପାଇଁ ବି ଅଧିକା ଏକ୍ସପେନ୍ସ କରିବାକୁ ପଡ଼େ। ବଟ୍ ଇନ୍ କେସ୍ ଅଫ୍ ଅନ୍ଲାଇନ୍ କଥା ଯଦି କୁହାଯାଉଛି, କଷ୍ଟ ଇଫେକ୍ଟିଭ୍ ଫି ଯେତିକି ଫି ଆକ୍ଚୁଆଲି ଲାଗୁଛି ଅଫ୍ଲାଇନ୍ ଅପେକ୍ଷା ବହୁତ ଗୁଣାରେ କମ୍ ଲାଗୁଛି। ଆମ ଘରେ ରହିକି ଆମେ ନିଜେ ପଢ଼ିପାରିବା, ଆମ ମାଇଣ୍ଡ ସବୁବେଳେ କୁଲ୍ ରହିବ, ଅଭିଅସ୍ଲି ମେଣ୍ଟାଲି ଠିକ୍ଠାକ୍ କାମ କରିବ, ଟ୍ରାଭେଲ୍ ଯେଉଁ ଯିବା ଆସିବା ଏ ଜିନିଷ ଖର୍ଚ୍ଚ ବଞ୍ଚିଯିବ, ଟାଇମ୍ ବି ବଞ୍ଚିଯିବ, ପ୍ଲସ୍ ଘରେ ଆମେ କହିପାରିବା ହେଲ୍ଦି ଫୁଡ଼ ଆମକୁ ମିଳିଯିବ ନିୟମିତ ଭାବରେ। ଓକେ, ପରବର୍ତ୍ତୀ ପଏଣ୍ଟ ଯଦି କହିବି, କନ୍ଭିନିଏନ୍ସ ଇନ୍ ଦ ସେନ୍ସ ଏଇ ଜିନିଷ କହିବା ପାଇଁ ଚାହୁଁଛି, ଆମେ ଯେତେବେଳେ ଅଫ୍ଲାଇନ୍ ଯାଉଛୁ ଆମେ କଣ୍ଟିନ୍ୟୁ ଟ୍ରାଭେଲ୍ କରିବାକୁ ପଡ଼ୁଛି, ଆମ କମ୍ଫର୍ଟ ଜୋନ୍ ବାହାରେ, ଆମକୁ ଆଜି ପେଟ କାଟୁ କିମ୍ବା ଅଲଗା ପ୍ରକାର ପ୍ରୋବ୍ଲେମ୍ ହେଉ, ତ ୟୁ ହାଭ୍ ଟୁ ରିଚ୍ ଦ ପ୍ଲେସ୍, ସେ ଜାଗାରେ ପହଞ୍ଚିବାକୁ ଦରକାର। ଫିକ୍ସ ଟାଇମିଂ 4-5 ମାନେ 4-5 ପହଞ୍ଚିବାକୁ ପଡ଼ିବ, ବଟ୍ ଆମେ କହିପାରିବାନି ଏଇଠି ଅନ୍ଲାଇନ୍ରେ ଆମକୁ ଯିବାକୁ ପଡ଼ିବ, ଆମେ ଘରେ ବସିବା ଆରାମସେ। ହଁ, ମନେକର ଏବେ ଟିକେ ମାଇଣ୍ଡ ଭଲ ନାହିଁ, ମୁଁ ଆଉ ଘଣ୍ଟେ ପରେ ଡେଫିନେଟ୍ଲି ପଢ଼ିପାରିବି, ମୋତେ କିଛି ଅସୁବିଧା ନାହିଁ, ଏଭ୍ରିଥିଙ୍ଗ୍ ପସିବୁଲ୍, ଆମ ଘରେ ସବୁ ଜିନିଷ ଆଭେଲେବୁଲ୍ ଅଛି। ଓକେ, ନେକ୍ସଟ ପଏଣ୍ଟ, ତେଣୁ ଡେଫିନେଟ୍ଲି ଆମେ କହିପାରିବା ଗୋଟେ ଜିନିଷ, ଅନ୍ଏକାଡେମି ଯେହେତୁ ବିଭିନ୍ନ ପ୍ରକାର ଭଲ କୋର୍ସ ହୋଇଯାଉ କିମ୍ବା ଭଲ ଫିଚର୍ସ ଦେଉଛି, ସେ ଜିନିଷ ଆମେ ଜାଣିବା ଦରକାର, ତେଣୁ ଆମେ ସବୁ ଜିନିଷଟା ଅନ୍ଲାଇନ୍ ଅଫ୍ଲାଇନ୍ ଡିଫରେନ୍ସ ମିଳିଯିବ। ବେଚେସ୍ ଷ୍ଟ୍ରକ୍ଚର୍ଡ କ୍ଲାସେସ୍ ଆମେ କହିପାରିବା, କମ୍ପ୍ଲିଟ୍ କଭରେଜ୍, ସିଡ୍ୟୁଲ୍ ସେସନ୍, ଏସବୁ ଜିନିଷ ଆକ୍ଚୁଆଲି ଅନ୍ଏକାଡେମି ଦ୍ୱାରା ବେନିଫିଟ୍ ପାଇପାରିବେ ବେଚେସ୍ମାନଙ୍କରେ। ସେକେଣ୍ଡ କଥା ହେଉଛି ଡାଉଟ୍ ସଲ୍ଭିଂ କ୍ଲାସେସ୍, ବହୁତ ବଡ଼ କଥା, ଡେଡିକେଟେଡ୍ କ୍ଲାସେସ୍ ଫର୍ ଦ ସ୍ପେସିଫିକ୍ ଟପିକ୍ ଅଫ୍ ସବଜେକ୍ଟ। କାରଣ ଆମେ ଜେନେରାଲ ଅଫ୍ଲାଇନ୍ରେ ଦେଖୁ ଏ ଜିନିଷ କି ଗୋଟେ ଦିନ ଡାଉଟ୍ ରହିବ, ସେଥିରେ 100 ପିଲା ବସିଥିବେ, ପ୍ଲସ୍ ଗୋଟିଏ ଘଣ୍ଟା କି 2 ଘଣ୍ଟା ଭିତରେ ସାରିବାକୁ ପଡ଼ିବ, ଇଟ୍ସ ନଟ୍ ପସିବୁଲ୍, ସମସ୍ତଙ୍କର ଡାଉଟ୍ ନେବା ତାକୁ କ୍ଲିୟର୍ କରିବା ସମ୍ଭବ ବି ନୁହଁ, ବଟ୍ ଅନ୍ଲାଇନ୍ରେ ବାରମ୍ବାର ଆମେ ଭିଡ଼ିଓ ଦେଖିକି ସଲ୍ଭ କରିପାରିବା। ଓକେ, ସେକେଣ୍ଡ କଥା ଟେଷ୍ଟ କଥା କୁହାହେଉଛି, ଡେଡିକେଟେଡ୍ ଟେଷ୍ଟ ରହୁଛି ଅନ୍ଲାଇନ୍ରେ, ଡିଟେଲ୍ଡ ଆନାଲିସିସ୍ ବି ରହୁଛି,
କ୍ୟୁରେଟେଡ୍ ବାଇ ଦ ଟପ୍ ଏଜୁକେଟର୍ ବି ଏ ଜିନିଷ ଆକ୍ଚୁଆଲି ଫେସିଲିଟି ରହୁଛି। ସେକେଣ୍ଡ କଥା ଯଦି ଆମେ ଏଇ ଜିନିଷ କହିବା, ଓକେ, ଆସ୍କ ଏ ଡାଉଟ୍ ଫିଚର୍ସ, କ୍ଲିକ୍ ଅନ୍ ଦ ପିକ୍ଚର୍ ଅଫ୍ ୟର୍ ଡାଉଟ୍ କ୍ୱେଶ୍ଚିନ୍। ଆମର ଯାହା ବି ଡାଉଟ୍ ଅଛି ସେଇଟା କ୍ୱେଶ୍ଚିନ୍ ଆମେ ଫଟୋ ଉଠାଇକି ଅପଲୋଡ଼୍ ମାରିଦେବା, ତେଣୁ ତାର ଭିଡ଼ିଓ ସଲ୍ୟୁସନ୍ ୱିଦିନ୍ ଏ ମିନିଟ୍ ଭିତରେ ଆମେ ପାଇପାରୁଛୁ। ବହୁତ ବଡ଼ କଥା ହେଲା, କହିବା ଭଳିଆ ଡାଉଟ୍ ଡେଷ୍ଟ୍ରଇଂ ଯେଉଁ ଆଠାରୁ ଆଉ ବି ଅଧିକା କିଛି ହେଇ ନପାରେ। ଠିକ୍ ଅଛି, ବହୁତ ଭଲ ଫିଚର୍ସ ଆମେ କହିପାରିବା। ଓକେ, ସେକେଣ୍ଡ ତ ଷ୍ଟଡି ମେଟେରିଆଲ କଥା କୁହାଯାଉଛି। PDF ନୋଟ୍ରେ ଆପଣଙ୍କୁ ସମସ୍ତ ପ୍ରକାର ଷ୍ଟଡି ମେଟେରିଆଲ ଆକ୍ଚୁଆଲି ମିଳିବ, ତେଣୁ ଆପଣ ସେସବୁ ଜିନିଷକୁ କଣ୍ଟିନ୍ୟୁ ଯେମିତି ଆପଣ ନୋଟ୍ ଭାବରେ ୟୁଜ୍ କରନ୍ତି ସେ ଜିନିଷକୁ ୟୁଜ୍ କରିପାରିବେ। ନେକ୍ସଟ ଟପର୍ ସେସନ୍ ଆମେ କହିପାରିବା, ଯେଉଁଟାକି ଗେଟ୍ ଇନ୍ସପାୟାର୍ଡ ଲର୍ନ ହାଉ ଟୁ କ୍ରାକ୍ ଇଟ୍। ବିଭିନ୍ନ ପ୍ରକାର ଆମେ ମୁଁ ପୂର୍ବରୁ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜ୍ କରିଥିଲି, ଆପଣଙ୍କୁ କହିଥିଲି ଅନ୍ ଏକାଡେମୀ ପ୍ଲାଟଫର୍ମରେ, କି କେଲାସ ଆମେ କହିପାରିବା ସତ୍ୟାର୍ଥୀ ହୋଇଗଲେ, ରବିଶଙ୍କର ହୋଇଗଲେ, ଏମାନେ ଆକ୍ଚୁଆଲି ବିଭିନ୍ନ ପ୍ରକାର ଇନ୍ସପିରେସନ୍ ଟପିକ୍ ନେଇକି ଆସିଥିଲେ ଅନ୍ ଏକାଡେମୀକୁ। ଅଭିୟସ୍ କଥା, ଯିଏ ଆକ୍ଚୁଆଲି ଏ ଜିନିଷରେ ଆମକୁ ଗୋଟେ ବଡ଼ ଇନ୍ସପିରେସନ୍ ମିଳେ ନା, ତ ବହୁତ ଜିନିଷ ମାନେ ମେଣ୍ଟାଲି ଆମର ଷ୍ଟ୍ରଙ୍ଗ ରହେ ଜେନେରାଲି ଗୋଟେ କାମ ଆହୁରି ଅଧିକ ଷ୍ଟ୍ରଙ୍ଗ ଭାବରେ କରିବା ପାଇଁ। ଓକେ, ନେକ୍ସଟ କଥା ଯିବି, ଇଣ୍ଟରାକ୍ଟିଭ ଆମେ କହିବା ଲାଇଭ୍ କ୍ଲାସେସ୍, ଇଣ୍ଟରାକ୍ଟିଭ ଲାଇଭ୍ କ୍ଲାସେସ୍, ରିଅଲ ଟାଇମ୍ ଡାଉଟ୍ ସଲ୍ଭିଙ୍ଗ, ଆମେ କହିପାରିବା ଏସବୁ ଜିନିଷ ମିଳିବା ଏଟ୍ ଏ ଟାଇମ୍ରେ ବହୁତ ଡିଫିକଲ୍ଟ ହେଇଯାଏ ଅଫ୍ଲାଇନ୍ରେ। ନେକ୍ସଟ କଥା କହିବି, ପର୍ସନାଲ୍ କୋଚ୍ ଯଦି ଆମେ ଗୋଟେ ଫିଚର୍ସ ଅଛି ଅନ୍ ଏକାଡେମୀରେ ତାକୁ ଆମେ ସବସ୍କ୍ରାଇବ୍ କରିବା ନେବା, ତ ଆମ ପାଇଁ ଆକ୍ଚୁଆଲି ଡେଡିକେଟେଡ୍ କୋଚ୍ ଟୁ ହେଲ୍ପ, ଆମକୁ ହେଲ୍ପ କରାହେବ ଷ୍ଟଡି ପ୍ଲାନର୍ରେ, ୱିକ୍ଲି ପ୍ରୋଗ୍ରାମ୍ ଆଣ୍ଡ ପ୍ଲାନିଂ, ଆନାଲିସିସ୍ ୟର୍ ୱିକ୍ ଏରିଆଜ୍, ଏସବୁ ଜିନିଷ ଆକ୍ଚୁଆଲି ଆମ ପାଖରେ ଆସିକି ପହଞ୍ଚିଯିବ। ଓକେ, ଥ୍ୟାଙ୍କ ୟୁ ଭେରି ମଚ୍।